ନମସ୍କାର, ଓଡ଼ିଆ ମଞ୍ଜୁରୁଷିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ମାଂସ ଆଳୁ ଝୋଳ ବନେଇବୁ। ଆସନ୍ତୁ ଦେଖିବା ମାଂସ ଝୋଳ ପାଇଁ କ'ଣ ସବୁ ସାମଗ୍ରୀ ଦରକାର ଅଛି। ଏଠି ମୁଁ ଗୋଟେ କେଜି କୁକୁଡ଼ା ମାଂସ ନେଇଛି, ତାକୁ ଭଲ କରି ମୁଁ ଧୋଇକି ରଖିଛି। ଏଠି ଏଥିରେ ମସଲା ଦେବା ପାଇଁ ମୁଁ 50 ଗ୍ରାମ ରସୁଣ ନେଇଛି, 50 ଗ୍ରାମ ଅଦା ନେଇଛି, 200 ଗ୍ରାମ ପିଆଜ ଗୋଟି ମୁଁ କାଟିକି ରଖିଛି। ଏଠି ବନିବା ପାଇଁ ମୁଁ ସୋରିଷ ତେଲ ନେଇଛି, 2ଟା ଟମାଟୋକୁ ସ୍ଲାଇସ୍ରେ କାଟିକି ରଖିଛି। ଆଉ ଏଠି କିଛି ଡାଲଚିନି, 2-3ଟା ଅଳେଇଚ, 2-3ଟା ଲବଙ୍ଗ ନେଇଛି, 2ଟା ଶୁଖିଲା ଲଙ୍କା ନେଇଛି, 3ଟା ତେଜପତ୍ର, 1 ସ୍ପୁନ୍ ଧନିଆ ପାଉଡ଼ର, 1 ସ୍ପୁନ୍ ଚିନି, ଆଉ କିଛି କସୁରୀ ମେଥି ନେଇଛି, 2 ସ୍ପୁନ୍ ହଳଦୀ ଏଠି ନେଇଛି ମୁଁ, 2 ସ୍ପୁନ୍ ଲଙ୍କା ନେଇଛି, ଲଙ୍କା ଗୁଣ୍ଡ, ଧନିଆ ପତ୍ର ଏଠି ନେଇଛି କିଛି, ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ 4-5ଟା ମୁଁ ଆଳୁକୁ କାଟିକି ନେଇଛି। ଆସନ୍ତୁ ଏବେ ମାଂସକୁ ମ୍ୟାରିନେଟ୍ କରିଦେବା ଆଉ ଆଳୁକୁ ଭାଜି ନେବା। ଏବେ ମାଂସରେ 1/2 ସ୍ପୁନ୍ ମୁଁ ଲୁଣ ପକେଇଲି, 1/2 ସ୍ପୁନ୍ ହଳଦୀ ପାଉଡ଼ର, 1/2 ସ୍ପୁନ୍ ଲଙ୍କା ଗୁଣ୍ଡ, 2 ସ୍ପୁନ୍ ସୋରିଷ ତେଲ ପକେଇଲି। ଏହାକୁ ଏବେ ଭଲ କରି ଆମେ ଗୋଳେଇଦେବା। ଗୋଳେଇ ସାରି 1/2 ଘଣ୍ଟା ପର୍ଯ୍ୟନ୍ତ ଏହାକୁ ରଖିଦେବା ମ୍ୟାରିନେଟ୍ କରିବା ପାଇଁ। ଏବେ ମୁଁ ଗ୍ୟାସ୍ ଉପରେ କଢ଼େଇଟି ବସେଇ ଦେଇଛି। ଆସନ୍ତୁ ଏବେ ଆଳୁଟିକୁ ଆମେ ଭାଜି ନେବା। କଢ଼େଇ ଆମର ଗରମ ହୋଇଗଲାଣି, ସେଥିରେ ଆମେ ଏବେ 2 ସ୍ପୁନ୍ ସୋରିଷ ତେଲ ପକେଇଦେବା। ତେଲକୁ ଗରମ ହେବା ପାଇଁ ଦେବା। ଦେଖନ୍ତୁ ତେଲ ଆମର ଗରମ ହୋଇଗଲାଣି। ଏବେ ରଖିଥିବା ଆଳୁକୁ ମୁଁ ସେଥିରେ ଭାଜିଦେବି। ଆଳୁ ଭାଜିଲା ବେଳେ ସେଥିରେ ଟିକିଏ ଲୁଣ ପକେଇବା। ଲୁଣକୁ ଆଳୁ ସାଙ୍ଗରେ ଭଲ କରି ଗୋଳେଇଦେବା। ଲୁଣ ଗୋଳି ସାରିଲା ପରେ ଏହାକୁ ସିମ୍ କରିଦେଇ ଘୋଡ଼ଣୀ ଟିକିଏ ଆମେ ଘୋଡ଼େଇଦେବା। ଏବେ 1 ମିନିଟ୍ ହୋଇସାରିଲାଣି, ଆଳୁ ଆମର ଭାଜିଗଲାଣି। ଦେଖନ୍ତୁ ଆଳୁ ଟିକିଏ ଲାଲ ଲାଲ କଲର୍ ହୋଇଗଲାଣି। ଏବେ ଏହାକୁ ଗୋଟେ ପାତ୍ରକୁ ଆମେ ବାହାର କରିନେବା। ଏବେ ସେଇ କଢ଼େଇରେ ଆଉ କିଛି ତେଲ ଦେଇ ଆମେ ମସଲା କଷିବା। ତେଲ ଆପଣ ନିଜ ଅନୁସାରେ ବେଶୀ କମ୍ କରିପାରିବେ। ତେଲ ଗରମ ହୋଇଗଲାଣି, ଏଥିରେ ରଖିଥିବା ଚିନିକୁ ମୁଁ ପକେଇଦେଲି। ଦେଖନ୍ତୁ ଚିନି ମେଲ୍ଟ ହେଇ ଉପରକୁ ଯେମିତି ଲାଲ ଲାଲ କଲର୍ ଆସିବ, ସେଥିରେ ଆମେ ସେତେବେଳେ ଶୁଖିଲା ଲଙ୍କା, ତେଜପତ୍ର ଆଉ ଡ୍ରାଏ ମସଲା ପକେଇଦେବା। ପିଆଜକୁ ଏବେ ବି ସେଥିରେ ଛାଡ଼ିଦେବା ଆମେ। ଚିନିଟିକୁ ଆମେ ପକାଉ ତରକାରୀରେ ଭଲ କଲର୍ ଆଣିବା ପାଇଁ, ଆଉ ଟିକିଏ ଭଲ ସ୍ୱାଦ ଆସିବ ଯେମିତି। ଏବେ ଏହାକୁ ଖୁସୁନିରେ ଆମେ ଟିକିଏ ନାଡ଼ିବୁ। ଅଳ୍ପ ଟିକିଏ ଲୁଣ ସେଥିରେ ପକେଇବୁ। ଲୁଣ ପକେଇଲେ ପିଆଜଟି ନରମ ହୋଇଯିବ ଆଉ ଜଲ୍ଦି ଭାଜିଯିବ। ପିଆଜକୁ ଆମେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବୁ। ଏଠି ଆପଣ ଯେଉଁ ତେଲ ଖାଆନ୍ତି ତାକୁ ବି ୟୁଜ୍ କରିପାରିବେ, କିନ୍ତୁ ସୋରିଷ ତେଲରେ ତରକାରୀ ଭଲ ଟେଷ୍ଟ ହୁଏ। ଦେଖନ୍ତୁ ପିଆଜ ଏବେ ବ୍ରାଉନ୍ ହୋଇଗଲାନି। ଏଥିରେ ଏବେ ରସୁଣ ପେଷ୍ଟ ପକେଇଦେବା। ମସଲାକୁ ସବୁ ମୁଁ ବାଟିକି ରଖିଦେଇଛି ଏଠି। ରସୁଣକୁ 1.5 ମିନିଟ୍ ପର୍ଯ୍ୟନ୍ତ ଆମେ ଭାଜିବା। ରସୁଣ ଟିକିଏ ଭଲ କରି ଭାଜିଗଲେ ସେଥିରେ ରଖିଥିବା ଅଦା ପେଷ୍ଟକୁ ଆମେ ପକେଇଦେବା।
ଅଦା ଆମେ ପକେଇଦେଲୁ। ଅଦାକୁ ବି ଆମେ ସେମିତି ଏକ ଦୁଇ ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଗ୍ୟାସ୍କୁ ଏବେ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି। ଏବେ ଦେଖନ୍ତୁ ଆମର ଅଦା ବି ଭଲ କରି ଭାଜିଗଲାନି। ଏବେ ଗୋଟେ ବାଟିରେ ଆମେ ଯେଉଁ ଲଙ୍କା ପାଉଡ଼ର ନେଇଥିଲେ ସେଥିରେ ଆମେ ଏ ଦେଖନ୍ତୁ ଏ ମସଲା ଯେଉଁ ବାଟିକି ରଖିଥିଲି ତା'ର ପାଣି ସେଥିରେ ମିଶାଇଦେବା। ଏଥିରେ ଟିକିଏ ହଳଦୀ ପାଉଡ଼ର ଏବେ ପକାଇବା। ହାଫ୍ ସ୍ପୁନ୍ ହଳଦୀ ପକାଇଲି। ଏହାକୁ ଭଲ କରି ଗୋଳେଇକି ଆମେ ସେ ମସଲାରେ ପକାଇଦେବା। ଆଉ ଏବେ କାଟିକି ରଖିଥିବା ଟମାଟୋକୁ ବି ଏଥିରେ ମୁଁ ପକାଇଦେବି। ଏହାକୁ ଏବେ ଏମିତି ଭାଜିବି ଯେମିତି ଆମର ଟମାଟୋ ନରମ ହୋଇଯିବ। ଏହାକୁ ଆମେ ଲଗାତାର ଏମିତି ଭାଜିବା। ଏଥିରେ ରଖିଥିବା ଏବେ ଧନିଆ ପାଉଡ଼ରକୁ ମୁଁ ପକାଇଦେବି ଆଉ ମସଲା ପାଣି ଯେଉଁ ରଖିଥିଲି ତାକୁ ବି ଏଥିରେ ପକାଇକି ଭାଜିବି ଯେମିତି ଆମର ପିଆଜ ଆଉ ମସଲା ସବୁ ଭଲ କରି ନରମ ହୋଇଯିବ ଆଉ ଭଲ ପେଷ୍ଟ ବନିଯିବ। ମାଂସ ଝୋଳଟି ଆମର ବହଳିଆ ହେବ। ଏହାକୁ ଏବେ ଏମିତି ଭାଜିବି ଯେମିତି ଏହାର ତେଲ ଛାଡ଼ିଯିବ। ତେଲ ଛାଡ଼ିଲେ ଆମେ ଯାଇ ମାଂସକୁ ପକାଇବୁ। ଏମିତି ଲଗାତାର ଆମେ ଏହାକୁ ଭାଜିବୁ। ଦେଖନ୍ତୁ ଏବେ ମସଲାରେ ଆମେ ତେଲ ଛାଡ଼ି ସାରିଲାନି। ଏବେ ମାଂସକୁ ଆମେ ସେଥିରେ ପକାଇଦେବା। ଏଥିରେ ଏବେ ମୁଁ ରଖିଥିବା କସୁରୀ ମେଥି ଧନିଆ ପତ୍ରକୁ ବି ପକାଇଦେଲି ମାଂସକୁ ବି ପକାଇଦେଲି। ଆଳୁ ବି ପକାଇଦେଲି। ଏହାକୁ ଏବେ ଭଲ କରି ମସଲା ସହିତ ଆମେ ଗୋଳେଇକି କଷେଇବୁ। ଆଠ ଦଶ ମିନିଟ୍ ପର୍ଯ୍ୟନ୍ତ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଆମେ କଷିବୁ। ଏବେ ମୁଁ ମାଂସକୁ ମସଲା ସହିତ ଭଲ କରି ଗୋଳେଇବି। ଭଲ କରି ଗୋଳେଇ ସାରିଲା ପରେ ଆମେ ଗୋଟେ ପାତ୍ରକୁ ଆଣି ଏଥିରେ ଘୋଡ଼େଇ ଦେବା। ମିଡ଼ିୟମ୍ ଫ୍ଲେମ୍ରେ ରଖିଛି। ଦୁଇ ମିନିଟ୍ ଅନ୍ତରରେ ଘୋଡ଼ଣଟିକି ବାହାର କରି ଆମେ ତାକୁ ନାଡ଼ିବା, ନହେଲେ ମସଲା ତଳେ ପୋଡ଼ିଯିବ। ଦେଖନ୍ତୁ ମାଂସରେ ଆମର ପାଣି ଛାଡ଼ିଲାନି। ଏବେ ଆକୁ ଆମେ ଭଲ କରି ଗୋଳେଇ ଦେବା ଆଉ ଥରେ। ଢାଙ୍କୁଣଟି ବାହାର କରିସାରିଲା ପରେ ଖୁସୁଣିରେ ନାଡ଼ି ଏମିତି ମାଂସକୁ ଆମେ ଭଲ କରି ଗୋଳେଇବା। ଯଦି ମସଲାଟି ଭଲ କରି ଲାଗିଯିବ ତାପରେ ଏମିତି ଆମେ ଘୋଡ଼ଣଟିକି ଲଗାଇକି ଦୁଇ ମିନିଟ୍ ଅନ୍ତରରେ ବାହାର କରି ମସଲାକୁ ଭାଜିବା। ଯେମିତି ଆମେ ମାଂସରୁ ତେଲ ଛାଡ଼ିବ ସେତେ ପର୍ଯ୍ୟନ୍ତ ଆମେ ଏହାକୁ ଏମିତି ଭାଜୁଥିବା। ପୁଣି ଆମେ ଘୋଡ଼େଇକି ଗୋଟେ ପାତ୍ରକୁ ରଖିଦେବା। ଦୁଇ ମିନିଟ୍ ହୋଇଗଲାଣି। ଏବେ ଦେଖନ୍ତୁ ମାଂସରେ ଆମର ପୁରା ତେଲ ଛାଡ଼ିଲାନି ଚାରିପଟେ। ଏବେ ମାଂସକୁ ଆମେ ଭଲ କରି ଗୋଳେଇକି ଏଥିରେ ଏବେ ପାଣି ମିଶାଇବା। ମୁଁ ପାଣିକୁ ଟିକିଏ ଉଷୁମ କରି ରଖିଛି। ଏହାକୁ ଗୋଳେଇକି ଏଥିରେ ରଖିଥିବା ଉଷୁମ ପାଣିକୁ ଏବେ ମିଶାଇବା। ଏ ପାଣିକୁ ମୁଁ ସେଥିରେ ଢାଳିଦେଲି।
ଆମେ ମାଂସ ଝୋଳ କରିବା, ତେଣୁ ଏଥିରେ ପାଣି ଟିକେ ଅଧିକା ଦେବା। ଭଲ କରି ଗୋଳେଇ ଦେବା ମାଂସକୁ। ମାଂସରେ ପାଣି ଢାଳିଲା ପରେ ମୁଁ ଗ୍ୟାସ୍ଟିକୁ ହାଇ ଫ୍ଲେମ୍ କଲି। ଏହାକୁ ଏବେ 5 ମିନିଟ୍ ଆମେ ଫୁଟିବାକୁ ଦେବା। ଦେଖନ୍ତୁ ତରକାରୀରେ ଆମ ଫୁଟି ଆସିଲାଣି, ଭଲ କରି ଫୁଟିଗଲାଣି। ଆମକୁ ଯେତିକି ଝୋଳ ରଖିବାର ଅଛି ସେତିକି ଆମେ ରଖିଲୁ। ଏବେ ରଖିଥିବା ଧନିଆ ପତ୍ର ସେଥିରେ ମୁଁ ପକାଇଦେଲି। ଏବେ ତରକାରୀଟି ଆମର ପୁରାପୁରି ରେଡ଼ି ହୋଇଯାଇଛି। ଏହାକୁ ଭାତ, ରୁଟି କିମ୍ବା ପରଠା ଦେଇ ଖାଇଲେ ବହୁତ ଭଲ ଲାଗେ। ଏହାକୁ ଆପଣ ଘରେ ନିଶ୍ଚୟ ଟ୍ରାଏ କରିବେ, ଆଉ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ ନିଶ୍ଚୟ ସେୟାର କରିବେ। ଯଦି ଏହି ରେସିପିଟି ଆପଣଙ୍କୁ ଭଲ ଲାଗେ ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।